ସବିତା ରାୟ ମେମୋରିଆଲ ଅନୁଷ୍ଠାନର ସେବା କାର୍ଯ୍ୟ ଅତି ପ୍ରଶଂସନୀୟ। ଆଦର୍ଶ ଶିକ୍ଷୟିତ୍ରୀ ସବିତା ରାୟଙ୍କ ସ୍ମୃତିରେ କାର୍ଯ୍ୟ କରୁଥିବା ସାମାଜିକ ଅନୁଷ୍ଠାନ ସବିତା ରାୟ ମେମୋରିଆଲ ପକ୍ଷରୁ ଗତ 15 ତାରିଖରେ ବାସନ୍ତୀ କଲୋନୀ ସ୍ଥିତ ସର୍ବଭୌତିକ ଅନାଥ ଶିଶୁ ଆଶ୍ରମରେ 50 ଜଣ ଛାତ୍ରଛାତ୍ରୀଙ୍କୁ ସ୍କୁଲ ବ୍ୟାଗ୍ ତଥା ମିଷ୍ଟାନ୍ନ ବିତରଣ କରାଯାଇଥିଲା। କୋମଳମତି ଅନାଥ ଶିଶୁଙ୍କ ଗହଣରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବଦ୍ରିନାରାୟଣ ପାଢ଼ୀ, ସମ୍ମାନନୀୟ ଅତିଥି ଶ୍ରୀଯୁକ୍ତ ହରିହର ଶତପଥୀ ଏବଂ ଅନ୍ୟତମ ଅତିଥି ଶ୍ରୀଯୁକ୍ତ ହୃଷିକେଶ ବଳିୟାର ସିଂ ଉପସ୍ଥିତ ରହି ସଂସ୍କାର ଦ୍ୱାରା ସଂସାର ପରିବର୍ତ୍ତନ କରାଯାଇପାରିବ ବୋଲି କହିଥିଲେ। ସର୍ବଭୌତିକ ଅନାଥ ଆଶ୍ରମର ପରିଚାଳକ ଜିତେନ୍ଦ୍ର ବନ୍ଧଙ୍କ ପ୍ରୟାସକୁ ଅତିଥିମାନେ ପ୍ରଶଂସା କରିଥିଲେ। ଆବାହକ ଶ୍ୟାମସୁନ୍ଦର ଜେନା ମେମୋରିଆଲର ଆଭିମୁଖ୍ୟ ସମ୍ପର୍କରେ କହିଥିଲେ। କାର୍ଯ୍ୟକ୍ରମ ଆୟୋଜନରେ ସୁମନ୍ତ କୁମାର ରାୟ, ଗୀତାଞ୍ଜଳି ରାୟ, ସୁଶାନ୍ତ କୁମାର ରାୟ, ସରୋଜିନୀ ନାୟକ, ଯଯାତି କେଶରୀ ଜେନା, ସର୍ବଜିତ ଜେନା, ସଞ୍ଜୁ ବରୁଆ, ଟିକେଶ୍ୱର ପ୍ରଧାନ ଏବଂ ବିଭୂତି ଭୂଷଣ ଦାସ ସହଯୋଗ କରିଥିଲେ। Audio Jungle. ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ସହିତ ବିଶ୍ୱଜିତ ନାୟକ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍। ଆଜି ସବିତା ରାୟ ମେମୋରିଆଲ ତରଫରୁ ଆମର ଶିଶୁ ଭୂମି ଅନାଥାଶ୍ରମ ସେବାଶ୍ରମ ଯେଉଁ ଏଇ ମାଲଗୋଦାମ ରୋଡ଼ରେ ଅଛି, ସେଠାରେ ଗୋଟିଏ ପିଲାମାନଙ୍କ ପାଇଁକି, ଅନାଥ ପିଲାମାନଙ୍କ ପାଇଁକି ଗୋଟେ କାର୍ଯ୍ୟକ୍ରମ କରାଯାଉଛି, ଯେଉଁଟାକି ବ୍ୟାଗ୍ ବଣ୍ଟନ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଉଦ୍ଦେଶ୍ୟ ହେଉଛି ଆଜି ସବିତା ରାୟ, ଯିଏକି ସ୍ୱର୍ଗତ ସବିତା ରାୟ, ସେ ଆଜି ମୋର ଧର୍ମପତ୍ନୀ, ସେ ଆଜି ନାହାନ୍ତି। ସେ ଆଜି 2 ବର୍ଷ ହୋଇଗଲା, ଦେଢ଼ ବର୍ଷ ପୁରୀ 2 ବର୍ଷ ଚାଲିଛି। ସେ ଆଜି ମାନେ ଏଇ ଜାଗା ମାନେ ସ୍ୱର୍ଗାଗତ କରିଛନ୍ତି କରୋନା ଦ୍ୱାରା। ତେଣୁ ତାଙ୍କର ସ୍ମୃତିକୁ ଉଦ୍ଦେଶ୍ୟରେ ମନେ ରଖି ଆମେ ସବିତା ମେମୋରିଆଲ ତିଆରି କରିଥିଲୁ। ସବିତା ମେମୋରିଆଲ ବିଗତ ଦେଢ଼ ବର୍ଷ ଧରି ବିଭିନ୍ନ ଶିକ୍ଷା କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମ କରି ଆସୁଛି। ଯେପରିକି ଗତ ବର୍ଷ କଳ୍ପତରୁ ଆଶ୍ରମରେ କମ୍ବଳ ବଣ୍ଟନ ଏବଂ ସ୍କୁଲ ପିଲାମାନଙ୍କୁ ପୁରସ୍କାର ଦେବା, ପୁରସ୍କୃତ କରିବା ପାନପୋଷ ହାଇସ୍କୁଲରେ ଏବଂ ସ୍କୁଲ ଛୋଟ ଛୋଟ ପିଲାମାନଙ୍କ ପାଇଁ ସରକାରୀ ହସ୍ପିଟାଲରେ ତାଙ୍କୁ ଓଜନ ମେସିନ୍ ଦେବା ଏବଂ ତାହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି, ଯାହାକି ଆଗକୁ ପିଲାମାନଙ୍କୁ ଶିକ୍ଷା କ୍ଷେତ୍ରରେ ଆମର ଓଡ଼ିଆ ଭାଷା ଲୋପ ପାଇଯାଉଛି। ଓଡ଼ିଆ ଭାଷା କିପରି ଭାବରେ ବଞ୍ଚି ରହିବ ଏବଂ ତାହା ଆଗକୁ ବଢ଼ିବ, ତା ଭାଷା ବଞ୍ଚି ରହିବ, କିପରି ଆଗକୁ ବଢ଼ିବ, ସେଥିପାଇଁକି ସେ ମଧ୍ୟ ଓଡ଼ିଆ ଭାଷାର ଅଗ୍ରଗତି କରିବା ପାଇଁକି ଛୋଟ ଛୋଟ ସ୍କୁଲ, ପ୍ରତି ସ୍କୁଲରେ ସେ ମାନେ ପଦକ୍ଷେପ ନେଇଛି, ଯିଏକି ଛବିଳ ମଧୁବନ ବୋଧ ସବୁ ସ୍କୁଲମାନଙ୍କରେ ବାଣ୍ଟିବ ଓ ଛବିଳ ମଧୁବନ ଦ୍ୱାରା ଓଡ଼ିଆ ଭାଷାର ଯେଉଁ ଆମର ପ୍ରତ୍ୟେକ ଯେଉଁ ଅଛି ଯୁକ୍ତାକ୍ଷର ଅଛି, ସେଇ ଯୁକ୍ତାକ୍ଷର ଦ୍ୱାରା ସେମାନେ କିପରି ଆଗକୁ ବଢ଼ିବେ ଓ ପାଠ ପଢ଼ି ଓଡ଼ିଆ ଭାଷାକୁ ଆଗକୁ ନେବେ, ସେଥିପାଇଁକି ମଧ୍ୟ ତା'ର ଉଦ୍ୟମ ରହିଛି। ଏହା ମଧ୍ୟ ରହିଛି ତା ସହିତ ଏବଂ ଆଗକୁ ଯେଉଁ ପିଲାମାନେ ରହିଛନ୍ତି ଶିକ୍ଷା କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ କେମିତି ଗରିବ ପିଲା ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି, ତାଙ୍କୁ ପାଠ ପଢ଼ିବା ପାଇଁ ମଧ୍ୟ ସହଯୋଗ କରିବ ଏବଂ ସ୍କଲାରସିପ୍ ପିଲାମାନଙ୍କୁ ଦେଇ ଆଗକୁ ସେମାନଙ୍କର ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିବା ପାଇଁ ପ୍ରୋତ୍ସାହନ କରିବ। ଏହା ହେଉଛି ତା'ର ଲକ୍ଷ୍ୟ। ଏତିକି କହି ମୁଁ ରହୁଛି। ଶ୍ୟାମସୁନ୍ଦର ଜେନା ସଦାବେଳେ ମୋତେ ମଉସା ବୋଲି ସମ୍ବୋଧନ କରନ୍ତି। ଆଜି ସେଇ ଶ୍ୟାମସୁନ୍ଦର ଜେନାଙ୍କ ଆବାହକତ୍ୱରେ ସ୍ୱର୍ଗୀୟ ସବିତା ରାୟଙ୍କର ଗୋଟେ ମେମୋରିଆଲ କରିଛନ୍ତି ଏବଂ ତାଙ୍କ ସ୍ତ୍ରୀର ଅନ୍ତିମ ଇଚ୍ଛାକୁ ପୂରଣ କରିବା ପାଇଁ ସେ ସଂକଳ୍ପବଦ୍ଧ ହୋଇଛନ୍ତି। ତେଣୁ ଖାଲି ସଂକଳ୍ପବଦ୍ଧ ନୁହଁ, ତାକୁ କାର୍ଯ୍ୟରେ ପରିଣତ କରିଛନ୍ତି। କାରଣ ଆମେ ସ୍ୱଚକ୍ଷୁରେ ଦେଖିପାରୁଛୁ ତାଙ୍କର ଯେଭଳି ଭାବରେ ସମାଜ ପାଇଁ, ବିଶେଷ କରି ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗ ପାଇଁ କିମ୍ବା ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ଆହୁରି ଅଧିକ ଉତ୍ସାହିତ କରିବା ପାଇଁ ତାଙ୍କର ସଦାବେଳେ ମନପ୍ରାଣ ଲାଗି ରହିଛି। ତେଣୁ ମୁଁ ତାଙ୍କ ସଙ୍ଗେ ସଦାବେଳେ ଏଇ କାମରେ, ପବିତ୍ର କାର୍ଯ୍ୟ, ମହତ କାର୍ଯ୍ୟ ଯୋଗୁଁ ମୁଁ ସଂଶ୍ଳିଷ୍ଟ ହେଇକି ଆସେ। ସବୁବେଳେ ତାଙ୍କୁ ଏ କାର୍ଯ୍ୟରେ ଆମେମାନେ କଲୋନୀର କିଛି ବ୍ୟକ୍ତି ତାଙ୍କୁ ଉତ୍ସାହିତ କରୁଛୁ ଏବଂ ସହଯୋଗ ମଧ୍ୟ କରୁଛୁ। କାରଣ ଇଏ ଗୋଟେ ମହତ୍ଵ ଉଦ୍ଦେଶ୍ୟ ନେଇକରି ଏ କାର୍ଯ୍ୟଟି ଆରମ୍ଭ ହେଇଛି। ସ୍ୱର୍ଗୀୟ ସବିତା ରାୟ ଜଣେ ଶିକ୍ଷୟିତ୍ରୀ ଥିଲେ, କିନ୍ତୁ ତାଙ୍କର ନିଶା ଥିଲା ଶିକ୍ଷୟିତ୍ରୀ, ପେଶା ଥିଲା ଛୋଟ ଛୋଟ ପିଲାମାନେ ଯେଉଁମାନେ ସ୍କୁଲ ଯାଇପାରୁନାହାନ୍ତି ଅଭାବ ଅସୁବିଧାରୁ, ତାଙ୍କୁ ଖୋଜି ବାହାର କରି ତାଙ୍କୁ ଆର୍ଥିକ, ମାନସିକ, ଶାରୀରିକ ସାହାଯ୍ୟ ଦେଇ ତାଙ୍କୁ ସ୍କୁଲକୁ ପୁଣି ଆଣି ସ୍ଥାପନା କରୁଥିଲେ। ତେଣୁ ଏଇଠି ଗୋଟେ ବହୁତ ମହତ୍ଵ କାର୍ଯ୍ୟ କରୁଥିଲେ। ତାଙ୍କରି କାର୍ଯ୍ୟକୁ ଜୀବିତ ରଖିବା ପାଇଁ, ପୁନରାବୃତ୍ତି କରିବା ପାଇଁ ଶ୍ୟାମସୁନ୍ଦର ଜେନା ଯେଭଳି ଭାବରେ ଇଚ୍ଛା ପ୍ରକାଶ କରିଛନ୍ତି, ତେଣୁ ଆମେ ତାଙ୍କୁ ସହଯୋଗ କରୁଛୁ ମାନେ ଖୋଲା ଦିଲ୍ଲୀରେ, ଖୋଲା ମନରେ। ଧନ୍ୟବାଦ।